ତ ସାଙ୍ଗମାନେ ଆପଣମାନେ ସବୁବେଳେ ପଚାରୁଥିଲେ ନା କି ଆପଣଙ୍କର ଫେସବୁକ୍ର ଆକାଉଣ୍ଟ ବା ମନିଟାଇଜେସନ୍ କାହିଁକି ବ୍ଲକ୍ ହେଇଯାଉଛି ବା ଫ୍ରିଜ୍ ହେଇଯାଉଛି। ତେବେ ଆସନ୍ତୁ ଅସଲ କଥାଟା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସୁपर ସଣ୍ଡେରେ ମୁଁ ବିଟୁ ଭାଇ ଆପଣମାନଙ୍କୁ ଗୋଟେ ପ୍ୟାର ଭରା ନମସ୍କାର। ତ ଫାଇନାଲି ଆଉ ଡେରି ନକରି ଯିବା ଆମର ମେନ୍ ଟପିକ୍, ଆମର ଫେସବୁକ୍ ମନିଟାଇଜେସନ୍ ବ୍ଲକ୍ ବା ଫ୍ରିଜ୍ ହେବାର କିଛିଟା ମୁଖ୍ୟ କାରଣ ଉପରେ। ତ ପ୍ରଥମ କାରଣଟି ହେଲା ଫେସବୁକ୍ ସବୁବେଳେ ପାଇଁ ଅରିଜିନାଲ କଣ୍ଟେଣ୍ଟକୁ ହିଁ ପ୍ରମୋଟ୍ କରେ। କେବେ କାହାର ଭିଡ଼ିଓ କପି କରିକି ଆପଣ ଯଦି ପକାଇବେ ତାହାକୁ ସେ ବାଧ୍ୟ ହୋଇକରି ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ୍ ବା ବ୍ଲକ୍ କରିଦେବ। ଦ୍ୱିତୀୟ କାରଣଟି ହେଲା କମ୍ୟୁନିଟି ଗାଇଡ଼ଲାଇନ୍କୁ ବ୍ରେକ୍ କରିବା, ଅର୍ଥାତ୍ ଭୁଲ ଘଟଣା ଭିଡ଼ିଓ ପୋଷ୍ଟ କରିବା, ନ୍ୟୁଡ୍ ଫଟୋ ବା ଭିଡ଼ିଓ ପୋଷ୍ଟ କରିବା, ତ ଅନ୍ୟମାନଙ୍କ ଫଟୋରେ ଆପଣମାନେ ଖରାପ ଗାଳିଗୁଲଜ କମେଣ୍ଟ ଦେବା, ତ ଏଥିପାଇଁ ଫେସବୁକ୍ ଆପଣଙ୍କୁ ବ୍ୟାନ୍ କରିପାରେ ବା ଫ୍ରିଜ୍ କରିପାରେ। ତ ଥାର୍ଡ଼ କାରଣ ହେଲା ଫେସବୁକ୍ର ଫେକ୍ ଗ୍ରୋଥ୍, ଯେମିତିକି ଫେକ୍ ଭ୍ୟୁଜ୍, ଫେକ୍ ଫଲୋଅର୍ସ। ତ ଭାଇ ଗୋଟେ କଥା ମନେ ରଖିଥିବେ, ଆମେମାନେ ଯେତିକି ଭାବୁଛେ ଫେସବୁକ୍ ବୋକା ନା, ସେ ଫେସବୁକ୍ ସେତିକି ବୋକା ନୁହେଁ। ତ ଦେଖି ଚାହିଁକି ଫେକ୍ ଗ୍ରୋଥ୍ ବା ଫେକ୍ ଫଲୋଅର୍ସ ବଢ଼ାଉଥିବେ, ସେଥିପାଇଁ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ୍ ବା ବ୍ଲକିଂ କରିପାରେ। ତ ଫୋର୍ଥଟି ବା ଫାଇନାଲଟି ହେଲା ଆପଣଙ୍କର ପେଜ୍ ଇନଫୋକୁ ବାରମ୍ବାର ଚେଞ୍ଜ କରିବା, ଯେମିତିକି ଆପଣଙ୍କର ପେଜ୍ ନେମ୍, ଏବାଉଟ୍ ଆଉ ନେମ୍ ସବୁ ବାରମ୍ବାର ଚେଞ୍ଜ କରିବା। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଯାହା ବି ହେଇଯାଉ ଆପଣମାନେ ଫେସବୁକ୍ରେ ଅରିଜିନାଲ କଣ୍ଟେଣ୍ଟ ନିଜର ବନେଇକିରି ହିଁ ଭିଡ଼ିଓ ପୋଷ୍ଟ କରନ୍ତୁ। କୌଣସି AI କିମ୍ବା କୌଣସି କାହାର ଭିଡ଼ିଓ କପି କରି କେବେ ଫେସବୁକ୍ରେ ପୋଷ୍ଟ କରନ୍ତୁ ନାହିଁ। ତ ଫାଇନାଲି ଏଇ ଚାରୋଟି ଜିନିଷ ଆପଣ ମାନିକି ରଖନ୍ତୁ, ତ ଆପଣଙ୍କର ଫେସବୁକ୍ କେବେ ବ୍ଲକ୍ କିମ୍ବା ଫ୍ରିଜ୍ ହେବ ନାହିଁ। ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଭାଇର ପେଜ୍କୁ ଫଲୋ କରି ରଖନ୍ତୁ, ଆଉ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଯଦି କୌଣସି ଫେସବୁକ୍ରେ ପ୍ରୋବ୍ଲେମ୍ ଅଛି ତ ଭାଇର କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇକି ଆପଣଙ୍କୁ ପୋଷ୍ଟ କରିବି। ତ ରହିଲି, ଜୟ ଜଗନ୍ନାଥ।